ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆମ ବରପ୍ରିୟ ଲୋକମାନଙ୍କର ସକାଳୁ ସକାଳୁ ମାଣ୍ଡିଆ ଯାଉ ଗ୍ଲାସଟି ବାଜିଗଲେ ଆଉ କିଛି ଦରକାର ନାହିଁ। ତୁ ରେଡି କଲୁ? ହଉ, ଥରେ ଦେଖନ୍ତୁ ଏ ମାଣ୍ଡିଆ ଯାଉ ରେସିପିଟି। ମୁଁ ଗୋଟିଏ ରସରେ ଅଳ୍ପ ପାଣି ଦେଲି, ସେ ପାଣି ଗରମ ହେଲା ପରେ ଲୁଣ ସେଥିରେ ଦେଲି। ଆଉ ଗୋଟେ ବାଉଲରେ ମୁଁ ମାଣ୍ଡିଆ ପକେଇ ସେଥିରେ ପାଣି ଦେଇ ଭଲ ଭାବରେ ମୁଁ ଫେଣ୍ଟିଲି। ମତେ ଆଉ ଘାଣ୍ଟିଆ ପଡୁନି, ସେ ସବୁ ଘାଣ୍ଟି ପକେଇବ। ରସରେ ପାଣି ଗରମ ହେଲା ପରେ ଆମେ ଯୋଉ ମାଣ୍ଡିଆଟା ରଖିବୁ ତାରେ ଅଳ୍ପ ଅଳ୍ପ କରି ଫେଣ୍ଟିବା। ଏତେ ରାତି ହେଲାଣି, ଶୋଇବା। ମାଣ୍ଡିଆ ଯାଉ କରିଲା ଭିତରେ ମୋ ପୁଅର ଇଚ୍ଛା ହେଲା ଠାକୁରାଣୀ ଯାତ୍ରା ଯିବା ପାଇଁ। ସ୍ଲୋ ଯାଉରେ 20 ମିନିଟ୍ ବସିଲା ପରେ ହେଇଗଲା ରେଡି ମାଣ୍ଡିଆ ଯାଉ। ତାପରେ ହିଁ ଆମେ ରାତିରେ ବାହାରିଲୁ ବ୍ରହ୍ମପୁର ବାସିନୀ ମା ବୁଢ଼ୀ ଠାକୁରାଣୀଙ୍କୁ ଦର୍ଶନ କରିବା ପାଇଁ। ଇଏ ହେଉଛି ମାର ଅସ୍ଥାୟୀ ମଣ୍ଡପ। ତାପରେ ବାହାରିଲୁ ମାଙ୍କର ମା ଘର ଦଶହରା ଘରକୁ ଯାଇ ମାଙ୍କୁ ଦର୍ଶନ କରିଲୁ। ରାତିରେ ଆସିଲା ପରେ ମାଣ୍ଡିଆ ଯାଉଟା ରାତିରେ ଯା ରହିଲା। ତାପରେ ଦହି ପାଣି ଲୁଣ ପକେଇକି ସେଇଟା ପୁରା ରାଇଟ୍ ଉପରେ ଫେଣ୍ଟା ଫେଣ୍ଟି କରିକି ପୁରା ରେଡି ହେଇଗଲା ମାଣ୍ଡିଆ ଯାଉ। ଆମର ବହୁତ ଟେଷ୍ଟି, ହେଲ୍ଦି ଆଉ ପେଟକୁ ବି ବହୁତ ଥଣ୍ଡା ରଖିବ। ଆପଣମାନେ ନିଶ୍ଚିତ ଖରାଦିନେ ଆପଣମାନେ ନିଶ୍ଚିତ ଏହି ମାଣ୍ଡିଆ ଯାଉ ରେସିପିଟି ସକାଳୁ ସକାଳୁ ପିଅନ୍ତୁ, ପେଟ ଥଣ୍ଡା ରହିବ, ଆତ୍ମା ବି ବହୁତ ଶାନ୍ତି, ବହୁତ ଟେଷ୍ଟି। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ। ବାଏ ବାଏ। ଆଉ ଶୁଣନ୍ତୁ, ବ୍ରହ୍ମପୁର ଯାତ୍ରା ଦେଖିବାକୁ ନିଶ୍ଚିତ ଆସନ୍ତୁ। Bye bye. ସକାଳୁ ସକାଳୁ ମାଣ୍ଡିଆ ଯାଉ ପିଉଛୁ, ତମେ ବି ପିଅ। କେଳା କେଳା ହେଇଥିଲା। ମୁଁ ତ ସବୁବେଳେ ପିଉଛି, ତମେ ବି ପିଅ। କେଳେ।